ସେ ଆଣିଲାଣି, କେଉଁଠି ମାରିବ କହିବ ତାକୁ। ସୁଧାଂଶୁ ନାୟକ, ପାରାଦୀପ କାର୍ଯ୍ୟରତ ସାମ୍ବାଦିକ। କ'ଣ କହିବେ, ପ୍ରକୋଷ୍ଠ ହେଇଛି, ପ୍ରକୋଷ୍ଠ ଉପରେ କ'ଣ କହିବେ? ବିଗତ ଦିନରେ କୋଭିଡ଼ ହେଇଥିଲା, ଯେଉଁଥିପାଇଁ ପାରାଦୀପରେ ବିଶ୍ୱକର୍ମା ପୂଜା ଟିକେ ଫିକା ପଡ଼ିଥିଲା। ତ ଏ ବର୍ଷ ବିଶ୍ୱକର୍ମା ପୂଜା ପାରାଦୀପରେ ଧୁମଧାମରେ ପାଳନ ହେଉଛି। ବିଶ୍ୱକର୍ମା ପୂଜାକୁ ଅଧିକ ସହଯୋଗ କରିବା ପାଇଁ ପାରାଦୀପର କାର୍ଯ୍ୟରତ ସାମ୍ବାଦିକମାନେ ଗୋଟେ ସ୍ୱତନ୍ତ୍ର ପ୍ରକୋଷ୍ଠ ବନେଇଛନ୍ତି, ଯେଉଁଥିରେ ଇଏ ପ୍ରକୋଷ୍ଠରେ ଆମର ପାରାଦୀପରେ ସମସ୍ତ ସାମ୍ବାଦିକ ଭାଇମାନେ ବସିକିରି ତାଙ୍କ ନ୍ୟୁଜ୍ କଭରେଜ୍ କାମ କରିପାରିବେ, ଖରା ବୁଲିକିରି ଆସି ଟିକେ ବସିକିରି ପାଣି ପିଇ ପାରିବେ। ସେଥିପାଇଁ ଏ ସାମ୍ବାଦିକ ପ୍ରକୋଷ୍ଠଟି ବନାଯାଇଛି। କେତେ ବର୍ଷ ହେଲା କଲେଣି? ୟାକୁ ମିଶି ଆମେ 2 ବର୍ଷ କଲୁଣୁ। ଆଗକୁ ଯେପର୍ଯ୍ୟନ୍ତ ପାରାଦୀପ ପୋର୍ଟର ବିଶ୍ୱକର୍ମା ପୂଜା ହେଉଥିବ, ଆମେ ଚେଷ୍ଟା କରିବୁ ସବୁ ବର୍ଷ ଏ ପ୍ରକୋଷ୍ଠଟି ବନେଇବା ପାଇଁ, ଆମ ସବୁ କାର୍ଯ୍ୟରତ ସାମ୍ବାଦିକ ଭାଇମାନଙ୍କ ପାଇଁ। ହିନ୍ଦୀରେ କହିବ। ରବୀନ୍ଦ୍ର କୁମାର ଜେନା, କାର୍ଯ୍ୟରତ ସାମ୍ବାଦିକ ଅନୁଷ୍ଠାନର କୋଅର୍ଡ଼ିନେଟର। ଆଜିର ପ୍ରକୋଷ୍ଠ ଉପରେ କ'ଣ? ସାମ୍ବାଦିକ ପ୍ରକୋଷ୍ଠ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନେଇକରି ଏ ଗୋଟେ ପ୍ରକୋଷ୍ଠ। ଏଇଟା ଚଳିତ ବର୍ଷ ଦ୍ୱିତୀୟ ବର୍ଷକୁ ପଡ଼ିଲା। ଏଇ ଯେଉଁ ପ୍ରକୋଷ୍ଠଟି କରିବାର ଉଦ୍ଦେଶ୍ୟ ଯେ କେନ୍ଦ୍ରାପଡ଼ା, ଜଗତସିଂହ ବିଭିନ୍ନ ଜିଲ୍ଲାରୁ ଯେଉଁ ସାମ୍ବାଦିକ ଭାଇମାନେ ଆସୁଛନ୍ତି, ଏଥିରେ ଆସି ଟିକେ କିଛି ସମୟ ବିଶ୍ରାମ ନେଇପାରିବେ, ବସିକି ଥକାପଣଟାକୁ ମେଣ୍ଟେଇ ପାରିବେ ଏବଂ ତାଙ୍କ ପରିବାର ଯଦି ଆସିବେ ଏଠି ବି ମଧ୍ୟ ଟିକେ ବସିପାରିବେ। ତା ସହିତ ଏଠି ବିଭିନ୍ନ ଦୋକାନୀମାନଙ୍କର ଛୋଟ ମୋଟ ସମସ୍ୟା ଉପୁଜିଥାଏ, ସେ ସମସ୍ୟାକୁ ପ୍ରତିହତ କରିବା ପାଇଁ ବା ଆମେ ପ୍ରଶାସନ, ପୋଲିସ ପ୍ରଶାସନ ହେଉ ବା ମ୍ୟୁନିସିପାଲ ପ୍ରଶାସନ ହେଉ, ତାଙ୍କ ପାଖରେ ଆମେ ପହଞ୍ଚାଇଥାଉ। ଏବଂ ବୁଢ଼ାବୁଢ଼ୀ ବୟସ୍କ ଲୋକ ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି, ସେମାନେ ମଧ୍ୟ ବହୁତ ସମୟ ଆମେ ଦେଖିଛୁ ଚଳିତ ବର୍ଷ ସେମାନେ ଆସିକରି ଏଠି କିଛି ସମୟ ଗୋଡ଼ର ଯେଉଁ ବିଶ୍ରାମଟାକୁ ଏଠି ବିଶ୍ରାମ କରନ୍ତି। ଆଉ ଏଇ ଯେଉଁ କାର୍ଯ୍ୟରତ ସାମ୍ବାଦିକ ପାରାଦୀପ, ଇଏ ହେଉଛି ପାରାଦୀପର ଯେତେକ ସାମ୍ବାଦିକ, ଯିଏ ଯେଉଁ ଅନୁଷ୍ଠାନରେ, ଯିଏ ଯେଉଁ ରାଜ୍ୟ ସଂଗଠନରେ ଥାଆନ୍ତୁ ନା କାହିଁକି, ତାର ଉଦ୍ଦେଶ୍ୟ ହେଉଛି କାର୍ଯ୍ୟରତ ୱାର୍କିଂ ଯେ ବାଇ ପ୍ରଫେସନାଲ୍ ଆମେ ହେଉଛେ କାର୍ଯ୍ୟରତ ସାମ୍ବାଦିକ। ତେଣୁ ଏଠି ସମସ୍ତଙ୍କୁ ନେଇକି ହୁଏ। ଆଉ ଏଥିରେ ପାରାଦୀପ ପୋର୍ଟ ତା'ର ମଧ୍ୟ ଅଦ୍ୟାବଧି ବହୁତ ପ୍ରକାର ଆମକୁ ସହଯୋଗ କରେ। ଏଇ ଯେଉଁ କ୍ୟାମ୍ପକୁ ପରମିସନ୍ ଦେବା, ଏ ପାଖାପାଖି ଯେଉଁ ଅଞ୍ଚଳ ବଡ଼ ବଡ଼ କର୍ପୋରେଟର ଅଛନ୍ତି, ଦେଖନ୍ତୁ ଇଫ୍କୋ ଦେଖନ୍ତୁ, ମିତ୍ତଲ ଦେଖନ୍ତୁ, ପିପିଏଲ୍ ଦେଖନ୍ତୁ, ଆଇଏସ୍ଏଲ୍ ଦେଖନ୍ତୁ, ଜିଏସ୍ଡବ୍ଲ୍ୟୁ ଦେଖନ୍ତୁ, ଓଏସ୍ଏଲ୍ ଦେଖନ୍ତୁ, କି ଆମର ପାଖାପାଖି ବଡ଼ ଯେଉଁ କମ୍ପାନୀ ଅଛନ୍ତି ପିଆଇସିଡି, କେଆଇସିଡି, ସମସ୍ତଙ୍କୁ ଆମେ ଆ ପୂର୍ବରୁ ଚିଠି ମାଧ୍ୟମରେ ଆମେ ସୂଚାଇ ଦେଇଥାଉ। ସେମାନେ ଆମକୁ କିଛି ସାହାଯ୍ୟ ସହଯୋଗ ବା ଆମ ସହିତ ହାତ ବଢ଼େଇଥାନ୍ତି। ଶୁଣାଯାଏ ଏ ପ୍ରକୋଷ୍ଠ ତରଫରୁ କିଛି ସାମାଜିକ ସେବା, ବୃକ୍ଷରୋପଣ ଏବଂ ଏମିତି କିଛି କରାଯାଏ? ହଁ, ନାଇଁ, ଆମେ ସାମାଜିକ ତ ଆମ ପାଇଁ ତା ପାଇଁ ଅନ୍ୟାନ୍ୟ ଅନୁଷ୍ଠାନ ସବୁ ଅଛି ସାମାଜିକ କାର୍ଯ୍ୟକ୍ରମ ଉପରେ, କିନ୍ତୁ ଆ ଭିତରେ ବି ଆପାତତଃ ଆର ଯେଉଁ କାର୍ଯ୍ୟକ୍ରମ ବିଶ୍ୱକର୍ମା ପୂଜା ସରିବା ପରେ ଆମ୍ଭେମାନେ ଏଇ ଯେଉଁ କାର୍ଯ୍ୟରତ ସାମ୍ବାଦିକ ସମସ୍ତ ଭାଇମାନେ ମ୍ୟୁନିସିପାଲିଟିର ସହଯୋଗରେ ଆମେ ଏଇ ଯେଉଁ ବଡ଼ଦାଣ୍ଡ ଯେଉଁଟା ଆମକୁ କୁହାଯାଏ ସଫେଇ କାର୍ଯ୍ୟକ୍ରମ, ବିଶ୍ୱକର୍ମା ପୂଜାର ଯେଉଁ ଦାଣ୍ଡଟା ତାକୁ ଆମେ ସଫେଇ କାର୍ଯ୍ୟରେ ଆମେ ସାମିଲ ରହୁ। ଆଉ ତାପରେ ଆପାତତଃ ଇଏ ତ ଗୋଟେ ଇନଷ୍ଟାଣ୍ଟଲି ଗୋଟେ 7 ଦିନିଆ କାର୍ଯ୍ୟକ୍ରମ ପାଇଁ ପ୍ରକୋଷ୍ଠ ହୁଏ। ତାପରେ ଫେରିଯାଆନ୍ତି ନିଜ ନିଜ ପ୍ରଫେସନାଲ୍ ଯେଉଁ କୌଳିକ ବୃତ୍ତି ଯିଏ ଯେଉଁ ସାମ୍ବାଦିକ କରିଥାନ୍ତି, ତା ସହିତ ଆଉ କିଛି ନଥାଏ। ପୁଣି ଗୋଟେ ଆସନ୍ତା ବର୍ଷ ପୁଣି ଗୋଟେ ବିଶ୍ୱକର୍ମା ପୂଜା ଆସିଲେ ଏଟାକୁ ଗୋଟେ ଅଭିନବ ଉପାୟରେ ଆମେ 2 ବର୍ଷକୁ ଆମେ ଅବିବାହିତ ହେଲାଣି, ଆମେ ଏଟାକୁ ପକାଇ ରଖି ଚାଲିଛୁ। ତେଣୁ ଆଗାମୀ ଦିନରେ ଚାଲିବ। ଆଉ